ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୀତଦିନିଆ ଧଣିଆ ଚାଷ ବିଷୟରେ କଥା ହେବା। ଆମ ସହିତ ଜଣେ ସଫଳ ଧଣିଆ ଚାଷୀ ଭାଇ ଅଛନ୍ତି। ଆଜି ଆମେ ଯିବା, ତାଙ୍କ ସହିତ କଥା ହେବା, କେଉଁ ଭେରାଇଟିର ଧଣିଆ ସେ କରୁଛନ୍ତି, ଶୀତଦିନେ କେମିତି ଧଣିଆ, କେଉଁ ପ୍ରକାରର ପ୍ରଡ଼କ୍ସନ୍ ତାଙ୍କର ହେଉଛି ଆଉ କେତେ କ'ଣ ବିକିଲେଣି। ଆଜି ଆସନ୍ତୁ, ଆମେ ତାଙ୍କ ସହିତ କଥା ହେବା। ଭାଇ, ନମସ୍କାର। ନମସ୍କାର। ଆପଣ ପରିଚୟଟା ଟିକେ ଦିଅନ୍ତୁ। ନିର୍ମଳ ରାଉତ, ଗ୍ରାମ ରାଧାନଗର। ନିର୍ମଳ ରାଉତ, ଗ୍ରାମ ରାଧାନଗର, ରାଧାନଗର, ଜିଲ୍ଲା ଯାଜପୁର। ଯାଜପୁର। ଆପଣ କେତେ ଏକର ଧଣିଆ କରିଛନ୍ତି? ଏ 15 ଗୁଣ୍ଠ ଖଣ୍ଡେ ଧଣିଆ କରିଛି ଆଉ। 15 ଗୁଣ୍ଠ ଖଣ୍ଡେ ଧଣିଆ କରିଛନ୍ତି। ଧଣିଆ ଆପଣଙ୍କର ଯେଉଁ ଏଇ ଯେଉଁ ବିହନ ଲଗେଇଛନ୍ତି, ଏଇଟା କେଉଁ କମ୍ପାନୀର ବିହନ? ଏ ଆପଣ ଟାଟା କମ୍ପାନୀର। ଟାଟା କମ୍ପାନୀର ଲଗେଇଛନ୍ତି। ଆପଣଙ୍କର ଯେଉଁ ଗୋଟେ ଗୁଣ୍ଟାରେ କେତେ ଧଣିଆ ଲାଗୁଛି? କିଲେ 250। କିଲେ 250 ଗୋଟେ ଗୁଣ୍ଠରେ। ଗୁଣ୍ଠ ବିଲରେ ଆପଣଙ୍କର ଧଣିଆ ଲାଗୁଛି? କିଲେ 250 ଲାଗୁଛି। ଗୋଟେ ଗୁଣ୍ଠରେ ଆପଣଙ୍କ ଖର୍ଚ୍ଚ କେତେ ଆସୁଛି? ଖର୍ଚ୍ଚ ପାଖାପାଖି 1500 ଟଙ୍କା ଭିତରେ ଖର୍ଚ୍ଚ ଆସୁଛି ଆଉ। ଗୋଟେ ଗୁଣ୍ଠରେ 1500 ଟଙ୍କା ଆପଣଙ୍କର ଖର୍ଚ୍ଚ ଆସୁଛି। ମୂଲିଆ ଫିର ମଜୁରୀ ବି ଭଲ। ମାର୍କେଟ ରେଟ୍ କେତେ କ'ଣ ଆପଣ ବିକୁଛନ୍ତି ବର୍ତ୍ତମାନ? ଟଙ୍କା 5000 ଭିତରେ ବିକ୍ରି ହବ ଆଉ। ଟଙ୍କା 5000 ଭିତରେ? 5-6 ହଜାର ଟଙ୍କା ଭିତରେ ବିକ୍ରି ବିକ୍ରି ହବ ଆଉ। ହେଲେ ଆପଣ ଗୁଣ୍ଟାରେ କେତେ ଆଭରେଜ ଆସୁଛି ଲାଭଟା? ଟଙ୍କା ଚାରି ପାଞ୍ଚ, 4000 ଭିତରେ ଲାଭ ଆସୁଛି ଆଉ। 4000 ଭିତରେ ଆସୁଛି। ମାନେ ଧଣିଆ ଚାଷ ଆପଣ ପ୍ରତିବର୍ଷ କରନ୍ତି ନା ଏ ହଁ, ବର୍ଷ ନାଇଁ first ନାଇଁ, କରିଛନ୍ତି? ପ୍ରତିବର୍ଷ କରେ। 20 ବର୍ଷ ହେଲା ଚାଷ କରୁଛି। ବର୍ତ୍ତମାନ ଏଇ ଯୋଉ ଧଣିଆଟି ପଡ଼ିଛି, ଆମେ ଦେଖିବା ଟିକେ ଏଇ ଧଣିଆ କ'ଣ ଆପଣଙ୍କର ମାର୍କେଟ ବିକ୍ରି ହବା ପୋଜିସନ ହେଲାଣି କି? ନାଇଁ ନାଇଁ, ଏ ଧଣିଆଟା ହେଇନି। ବର୍ତ୍ତମାନ ପୋଜିସନ ହେଇନି? ହେଇନି ଆଉ, 8 ଦିନ ଆପଣଙ୍କର ପରେ ହେଇଯିବ। 8 ଦିନ ପରେ? 8 ଦିନ ପରେ ହେଇଯିବ। ହବ। ଧଣିଆ ଯୋଉ ଏବେ ଧରାଯାଉ ଗୋଟେ ନୂଆ ଚାଷୀ ଭାଇ ଜଣେ ଧଣିଆ କରିବାକୁ ଚାହିଁବ, ଆମେ ତାକୁ କ'ଣ କହିବା? ଧଣିଆ ଚାଷରେ କେତେ ଲାଭ ନା ଲସ୍? ଲାଭ ଅଛି। ତାପରେ ମାର୍କେଟର ସିଚୁଏସନ ନେଇକି, ମାର୍କେଟରେ ଯଦି ଅଧିକ ଜାମ୍ ହେଇଗଲା, ଟିକେ ଆଜ୍ଞା କମ ହବ। ମାର୍କେଟରେ ଯଦି ନଥିବ, ଏଟା 5000 ଜାଗାରେ 7000 ବି ବିକ୍ରି ହବ। ଆଜ୍ଞା, ଯଦି ଆମର ଆମେ ଆପଣ କହିବା କଥା ଯେ ଆମେ ଯଦି ଧଣିଆ ରେଟ୍ ଯଦି 20 ଟଙ୍କା କି 10 ଟଙ୍କା ବିକିବା, ତାହେଲେ ଜଣେ ଚାଷୀ ଭାଇ ଲସ୍ କରିବ? ହଁ, ନିଶ୍ଚିନ୍ତ। ଯଦି 50, 40, 50, 60 ସେକରେ ବିକିଲେ ସେ ଚାଷୀ ଜଣେ ଲାଭ କରିବ। ଲାଭ କରିବ। ଆସନ୍ତୁ, ଆପଣ ଆଉ ବଡ଼ ଧଣିଆ ଅଛି, ଆପଣ ଏବେ ଉପାଡ଼ିବେ ଏଇ ଧଣିଆ? ଆଜ୍ଞା। ଏ ଧଣିଆ ଆପଣଙ୍କର ଉପାଡ଼ି ଉପଡ଼ା ହେଇ ବିକ୍ରି ହେଉଛି? ହଁ, ଏ ଧଣିଆ ଆମର ଉପଡ଼ା ହେଇକି ବିକ୍ରି ହେଉଛି। ଆଜ୍ଞା। ଏ ଧଣିଆ ଏବେ କେତେରେ ଯାଉଛି ଆପଣଙ୍କର ମାର୍କେଟ ରେଟ୍ କୁହନ୍ତୁ? ଏବେ 2-3 ଦିନ ହେଲା 50 ଟଙ୍କା ଲେଖାଏଁ ରେଟ୍ ଅଛି। 50 ଟଙ୍କା ଲେଖା ରେଟ୍ ଅଛି? 50 ଟଙ୍କା ଲେଖାଏଁ ରେଟ୍ ଅଛି। ଆପଣ ଏ ଲୋକାଲ ମାର୍କେଟ କୋଉଠି ଆପଣ ଦଉଛନ୍ତି? ଆମର ବାରବାଟୀ ମାର୍କେଟ। ବାରବାଟୀ। ସବୁଦିନେ ସ୍ଥାୟୀ ରେଟ୍ ରହୁନଥିବ, ଅପଡାଉନ୍ ନା, ହଁ। ରହୁଥିବ ରେଟ୍। ଆଜ୍ଞା। ଠିକ୍ ଅଛି। ଆଜି ଆମେ ଶୀତ ଦିନିଆ ଧଣିଆ ଚାଷ ବିଷୟରେ ଆମେ କଥା ହେଉଥିଲୁ। ଆମ ସହିତ ଜଣେ ଚାଷୀ ଭାଇ ଅଛନ୍ତି, ସେ ହେଉଛନ୍ତି ନିର୍ମଳ ଚନ୍ଦ୍ର ରାଉତ। ତାଙ୍କ ଗ୍ରାମ ହେଉଛି ରାଧାନଗର, ଡିଷ୍ଟ୍ରିକ୍ଟ ହେଉଛି ଯାଜପୁରର। ଜଣେ ସଫଳ ଚାଷୀ ଭାଇ, ଯିଏକି ଗୋଟେ ଏକର ପାଖାପାଖି ଚାଷ କରନ୍ତି ଧଣିଆ ଚାଷ ପ୍ରତିବର୍ଷ। ଧଣିଆ ଚାଷରେ ତାଙ୍କର ବହୁତ ଭଲ ବେନିଫିଟ୍ ହେଉଛି। ତାଙ୍କ ସହିତ ଆଜି ସାକ୍ଷାତ କରିଥିବାରୁ ସେ ଭାଇଙ୍କୁ ନମସ୍କାର। ଭାଇ, ଆମେ ରହିଲୁ, ପରେ ଦେଖା ହେବ।